ଭାରତର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ଅନୁଷ୍ଠାନ ୱାର୍ଲ୍ଡ ଚାରିଟି ୱେଲ୍ଫେୟାର ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ଜୟଦେବ ଭବନଠାରେ ସମ୍ମାନ ସମାରୋହ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୱାର୍ଲ୍ଡ ଚାରିଟି ୱେଲ୍ଫେୟାର ଫାଉଣ୍ଡେସନର ଓଡ଼ିଶା ନିର୍ଦ୍ଦେଶକ ଅମର କୁମାର ବାଗଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଅଞ୍ଜିରୁନ୍ ଶେଖ, ଏ ଦୁର୍ଗା ପ୍ରସାଦ, ରାଜୀବ ଲୋଚନ ପଣ୍ଡା, ନିରୁପମା ସ୍ୱାଇଁ, ମନୋଜା ମଞ୍ଜେରୀ ରାୟ, ଲକ୍ଷ୍ମୀକାନ୍ତ, ଡକ୍ଟର ରୁମା ବିଶ୍ୱାସ, ଥଲପତି ଅଥି ମୁଲିରାମ ଏବଂ ଶରତ ଚନ୍ଦ୍ର ପରିଡ଼ା ଯୋଗ ଦେଇଥିଲେ। ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷକୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ନମସ୍କାର। ୱାର୍ଲ୍ଡ ଚାରିଟି ୱେଲ୍ଫେୟାର ଫାଉଣ୍ଡେସନ ତରଫରୁ ଆଜି ଗୋଟେ ସମ୍ମାନିତ ସମାରୋହ କରାହୋଇଥିଲା। ଭାରତର ବିଭିନ୍ନ ଅଞ୍ଚଳରୁ ଆଜି ଯୋଗ ଦେଇଥିଲେ, ପାଖାପାଖି 70-70 ଅଧିକ ଲୋକ ଯୋଗ ଦେଇଥିଲେ, ଆଉ ସେମାନଙ୍କର ଟ୍ୟାଲେଣ୍ଟକୁ ନେଇ ଆଜି ୱାର୍ଲ୍ଡ ଚାରିଟି ୱେଲ୍ଫେୟାର ଫାଉଣ୍ଡେସନ ଜୟଦେବ ଭାବରେ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଧନ୍ୟବାଦ। ଏଇଟା ବିଭିନ୍ନ କ୍ୟାଟେଗୋରିର, କିଏ ସୋସିଆଲ ୱାର୍କ, ଏଜୁକେସନ ଉପରେ, ସୋସିଆଲ ଉପରେ ବିଭିନ୍ନ କରୁଥିଲେ। ଅମର କୁମାର ବାଗ, ଡାଇରେକ୍ଟର ଅଫ୍। ମୋ ନାଁ ରାଜୀବ ଲୋଚନ ପଣ୍ଡା, ମୁଁ ଫାଉଣ୍ଡର ଅଫ୍ ଇନଫାଇନାଇଟ୍ ଲଭ୍ ଏକାଡେମି ଆଣ୍ଡ ଆର୍ପି ଫାଉଣ୍ଡେସନ, ଜଣେ ରେକି ଗ୍ରାଣ୍ଡ ମାଷ୍ଟର। ମୁଁ